ଓଡ଼ିଶାରେ ଉତ୍ପାଦନ ଆନ୍ଧ୍ର ପାଉଚି ଲାଭ, ଯିଏ ଖଟୁଛି ସିଏ ଅଧିକ ଦାମ ଦେଇ କିଣୁଛି। କୋରାପୁଟକୁ ଏତେ ଅଣଦେଖା କାହିଁକି? କାହିଁକି ଚାଷୀଙ୍କୁ ଆଡ଼ ଆଖିରେ ଚାହୁଁନାହାନ୍ତି ରାଜ୍ୟ ସରକାର? କୋରାପୁଟ ଜିଲ୍ଲାର ଗାଁ ଗାଁ ତେନ୍ତୁଳି ଗଛ, ଶହ ଶହ ଟନ୍ ଉତ୍ପାଦନ ହେଉଛି ତେନ୍ତୁଳି। ହେଲେ ବିକ୍ରି କରିବାକୁ ନା ଅଛି ବଜାର ବ୍ୟବସ୍ଥା, ନା ପ୍ରକ୍ରିୟାକରଣ କିମ୍ବା ଶୀତଳ ଭଣ୍ଡାର ବ୍ୟବସ୍ଥା, ଯାହାଫଳରେ ଅତି କମ୍ ଦାମରେ ଆନ୍ଧ୍ର ଟ୍ରକ୍କୁ ଟେକି ଦିଆଯାଉଛି ହଜାର ହଜାର ଟନ୍ର ତେନ୍ତୁଳି। ଏ ତେନ୍ତୁଳି କେମିତି ତାଙ୍କଠାରୁ କିଏ କିଣିବ, କ'ଣ ହେବ, ଏ ବିଷୟରେ ଏପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ପଡ଼ୁନାହିଁ, ଯାହାଫଳରେ କି ଆନ୍ଧ୍ରାବାଲା ବହୁତ କମ୍ ମୂଲ୍ୟରେ, ଯେଉଁଟାକି ତାଙ୍କ ପାରିଶ୍ରମିକ ମୂଲ୍ୟ ବି ମଧ୍ୟ ଏତେ ମିଳୁନି, ବହୁତ କମ୍ ମୂଲ୍ୟରେ ତେନ୍ତୁଳି ଗୁଡ଼ାକ ନେଇଯାଉଛନ୍ତି। ଆଉ ଆନ୍ଧ୍ରା ପୁରା ଚରା ଚାଲାଣ ଚାଲିଛି ତେନ୍ତୁଳି। ଓଡ଼ିଶାରେ ତେନ୍ତୁଳି ରଖିବାର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ। ଯଦି କୌଣସି ସରକାରୀ ସଂସ୍ଥା ମାଧ୍ୟମରେ ତେନ୍ତୁଳି କିଣାଯାଇ ତାକୁ ଯଦି ଅନ୍ୟତ୍ର ପଠାଯାଇଥାନ୍ତା, ଆନ୍ଧ୍ର ହେଉ କି ଅନ୍ୟ ଦକ୍ଷିଣାଞ୍ଚଳ ଯେଉଁଠାରେ ଡିମାଣ୍ଡ ତେନ୍ତୁଳିର ପଠାଯାଇଥାନ୍ତା, ତାହେଲେ ଚାଷୀ ବି ବେନିଫିଟ୍ ହେଇଥାନ୍ତେ, ଆଉ ରାଜସ୍ୱ ଓଡ଼ିଶାରେ ରହିଥାନ୍ତା। ସରକାର ଯଦି ଏଥିପ୍ରତି ଧ୍ୟାନ ଦେବା ଉଚିତ। ଆମର ଜିନିଷ, ଆମର ଉତ୍ପାଦକୁ ଆମେ ପ୍ରକ୍ରିୟାକରଣ କରି ତା'ର ବ୍ୟବହାର କରିବା କିମ୍ବା ବିକ୍ରି କରି ଆମ ଲୋକଙ୍କୁ ଲାଭାନ୍ୱିତ କରିବା ପାଇଁ କୌଣସି ପ୍ରକାର ସରକାରୀ ବ୍ୟବସ୍ଥା ହେଇନି। ଆମର ଅଛି ଓର୍ମାସ ବୋଲି ଗୋଟେ ସଂସ୍ଥା ଅଛି, TDCC ବୋଲି ଗୋଟେ ସଂସ୍ଥା ଅଛି, ଜଙ୍ଗଲ ବିଭାଗ ଅଛି, ପଞ୍ଚାୟତ ଅଛି, ବ୍ଲକ୍ ଅଛି, ତାପରେ କାପ ବୋଲି ଗୋଟେ ସଂସ୍ଥା ଅଛି। ଏସବୁ ସଂସ୍ଥା ଥାଇକରି ମଧ୍ୟ ଆଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆମର ଯେଉଁ FPO ଫାର୍ମର ପ୍ରଡ୍ୟୁସର କମ୍ପାନୀ ଯାକ କୋରାପୁଟ ଜିଲ୍ଲାରେ ବହୁତ ଗୁଡ଼ିଏ ଅଛନ୍ତି, କିନ୍ତୁ ଏମାନେ ଏହିସବୁ ଜିନିଷ ପ୍ରତି, ଆମର ଯେଉଁ ପ୍ରକୃତିର ସାଧନ ପ୍ରତି, ଉତ୍ପାଦନ ପ୍ରତି ଜବାବ ନଜର ଦେଉନାହାନ୍ତି। ସବୁଠାରୁ ବଡ଼ କଥା, ଓଡ଼ିଶାର ତେନ୍ତୁଳି ଓଡ଼ିଶାକୁ ଆସି ବିକ୍ରି କରୁଛି ଆନ୍ଧ୍ର। ନନ୍ଦପୁର, ଲମତାପୁଟ, ପଟ୍ଟାଙ୍ଗୀ, ସେମିଳିଗୁଡ଼ା, ବୈପାରିଗୁଡ଼ା ଅଞ୍ଚଳରେ ଚାଷୀଙ୍କ ଗଛ ନିକଟରୁ ଓ ହାଟ ବଜାରରୁ ଶହ ଶହ ମେଟ୍ରିକ୍ ଟନ୍ ତେନ୍ତୁଳି ଆନ୍ଧ୍ର ଚାଲାଣ ହେଉଛି। ଆଉ ସେସବୁକୁ ଦେଖି ସରକାର ଚୁପ୍, କୃଷିମନ୍ତ୍ରୀ ବି ଚୁପ୍। କେବଳ ଯେ ତେନ୍ତୁଳି କ୍ଷେତ୍ରରେ ଏ ଅବ୍ୟବସ୍ଥା ତା ନୁହେଁ, ଆମ୍ବ ଚାଷୀ ବି ହେଉଛନ୍ତି ହଟହଟା। ଗଲା ବର୍ଷ ଭଲ ଆସିଥିଲା ଆଜ୍ଞା, ପଇସା ବି ଦୁଇ ପଇସା ହେଲା, ବିକା ବିକି କଲୁ। ଏ ବର୍ଷ ଟୋଟାଲ ନାହିଁ, 80% ବିଲକୁଲ ନାହିଁ, ବିଲକୁଲ ଆସିନି। ସ୍ପ୍ରେ କଲୁ, ପାଣି ସ୍ପ୍ରେ କଲୁ, ହେଲେ ବି କିଛି ଫଳ ରହିଲା ନାହିଁ, ସବୁ ଖରାପ ହେଇଗଲା, ବିଲକୁଲ ନାହିଁ। ଏ ବର୍ଷ ଖାଇବା ପାଇଁ ମଧ୍ୟ ଟିକେ ମିଳିବ ନାହିଁ। ଚାହିଁବା ପାଇଁ ବୋଲି କ'ଣ ବୋଲେ ଆଜ୍ଞା, ସେଟା ଲିଟର ପିଛା ଆମେ 3-4 ହଜାର ଦେଇକରି ଆମେ ସ୍ପ୍ରେ କରୁଥିଲୁ, ପାଣି ପାଣି ଲେବର ଫେବର ନେଇକରି, ହେଲେ ବି ଆମକୁ ଟଙ୍କାଟେ ମିଳିବ ନାହିଁ ଏ ବର୍ଷ। ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଯଦି ସାହାଯ୍ୟ ଥାନ୍ତା ବୋଲେ କିଛି ଦେଲେ ମଧ୍ୟ ଭଲ ହେଇଥାନ୍ତା ବୋଲି ଭାବୁଛୁ। ଏଇ ବର୍ଷ କିନ୍ତୁ ଆମର ଆମ୍ବ ସିଜିନ୍ରେ ଟିକେ ଆମର କ୍ଲାଇମେଟ୍ ସହାଇଲା ନାହିଁ, ବର୍ଷା ଫ୍ଲାୱାରିଂ ସମୟରେ ଯେଉଁ ବର୍ଷା ହେବା କଥା ବର୍ଷା ହେଇପାରିଲା ନାହିଁ, ଡିଲେ ହେଲା ବର୍ଷା, ଏବଂ ତା ସହିତ କୁଆପଥର ମାଡ଼ ହେଲା, ଯାହାଫଳରେ ଆମର ବହୁଳ କିଛି ଏବଂ ଆମ୍ବ ଚଣା ନଷ୍ଟ ହୋଇଛି। ଏବଂ ଯେଉଁ କିଛି ଆମ୍ବ ଆମର ବଗିଚାରେ ଆମ୍ବ ରହିଛି, ସେଇ ଚାଷୀ ଭଉଣୀମାନେ ଭାବୁଛୁ ଆମର ଭଲ ଏ ବର୍ଷ ଟିକେ ରେଟ୍ ରହିବ। ସେପଟେ ରାଜ୍ୟ ସରକାରଙ୍କ ସହଯୋଗ ଅଭାବରୁ ଆମ୍ବ ଉତ୍ପାଦନରେ କ୍ଷତି ସହୁଛନ୍ତି ଚାଷୀ। ଏପଟେ ଅଦିନିଆ ବର୍ଷା, କୁଆପଥର ମାଡ଼ ଆଦି ସମସ୍ୟାରେ ଚାଷ ନଷ୍ଟ ହେଉଛି, ହେଲେ ମିଳୁନି ସହାୟତା ରାଶି। ଜୟପୁରରୁ ମନୋଜ ଦାସ ଏବଂ ହରିଶ ଖିଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।